ଏଥିପାଇଁ କି ଗୋଟେ ପୁରୁଷର ଯେତିକି ପୃଥିବୀର ଅଧିକାର ଅଛି, ଗୋଟେ ମହିଳାର ଯେତିକି ଅଧିକାର ଅଛି, ଆମର ବି ସେତିକି ଅଧିକାର ଅଛି। ଆମେ ବି ମଣିଷ, ଯଦି ଆମେ ବାପା ମାଆର ହେଇପାରୁନୁ, ସାଙ୍ଗସାଥିରେ ହେଇପାରୁନୁ, ବନ୍ଧୁବାନ୍ଧବ ହେଇପାରୁନୁ, ଲୋକଙ୍କ ଆଗରେ ମୁହଁ ବି ଦେଖିକି ଚାଲିପାରୁନୁ, ତା ବାବଜୁଦ ବି ଆମେ ମଣିଷ ହେଇକି ଚଳୁଛୁ। ଆମେ ଆତଙ୍କବାଦୀ ନୁହଁ ତ, ଆମେ ଆତଙ୍କବାଦୀ ପରି ତ ଦିନ କାଟୁ ନା, କି ଆମ ଘର ଲୋକ ଆସିଡ଼ କରୁନାହାନ୍ତି, ଏମାନେ ଆସିଡ଼ କରୁନାହାନ୍ତି, ଆମେ ଦେଶ ଦୂର ହେଇକି ବଞ୍ଚିବା ଏଟା ବେଟର ଲାଗିବ ବୋଲି ଭାବିକି, ଆମେ ସେୟା ନା ଭାବିକି ଆମେ ମଣିଷ ଭାବିକି ଆମେ ଯିବା ପାଇଁ ଚେଷ୍ଟା କରୁଛୁ। ତା ବାବଜୁଦ ବି ଆମ ହକ ଆମର ଛଡ଼ି ନେଲେ ଆମେ ଯିବୁ କେମିତି? ସମସ୍ତଙ୍କର ଯେମିତି ଅଧିକାର ଅଛି ବାହା ହେବା ପାଇଁ, ଘର ସଂସାର କରିବା ପାଇଁ, ଆମର ବି କିଛି ଇଚ୍ଛା ଶକ୍ତି ଅଛି। ଆମ ଇଚ୍ଛାକୁ ଯଦି ତମେ ମାରିକି କ'ଣ ମିଳୁଛି ତମମାନଙ୍କୁ? ଆମେ ବି ମଣିଷ, ଯେତିକି ତମର ହକ ଅଛି ଆମକୁ ବି ସେତିକି ହକ୍ ଦିଅ। ଆମ ବଡ଼ ଗୁରୁଜୀ ଅଛନ୍ତି, ସେ ଦେଖା କରିଥିଲେ, କଥା ହେଇଥିଲେ ବି ସୁପ୍ରିମକୋର୍ଟ ବି ଅଧିକାର ଦେଉନି ସମଲିଙ୍ଗି ବିବାହ ପାଇଁ, ଇଏ କରୁନି, କାହିଁକି ନା ଆମର ବି ସେତିକି ବି ହକ୍ ଅଛି କି, ଯାହାଫଳରେ କି ଆମର ବି କିଛି ଇଚ୍ଛା ଅଛି। ଯେମିତି ଗୋଟେ ବାନ୍ଧବୀ ମାନେ ପିଲା ନ କଲା ବାବଜୁଦ ବି ସେମାନେ ଆଡପ୍ଟ ବି କରିପାରୁଛନ୍ତି, ଆମର ବି କିଛି ସହକ ଅଛି କି ଆମର ବି କିଏ ଥାଉ, ଆମର ଜୀବନସାଥୀ ବି କିଏ ଥାଉ, କି ଯାହାଫଳରେ କି ଆମେ ତା ସହିତ ଆମେ ଜୀବନ କାଟିପାରିବୁ। କାହିଁକିନା ଆମେ ପିଲାର ଛୁଆର ମା ହେଇପାରିବୁନି, ଆମର ବୁଢ଼ାପରେ କିଏ ସାହା ହେବ? ଗଭର୍ଣ୍ଣମେଣ୍ଟ ଆମମାନଙ୍କୁ ପେନସନ୍ କରିଦ ନା ପରମାନେଣ୍ଟ, ଯେମିତି ଗଭର୍ଣ୍ଣମେଣ୍ଟ ହେଲେ ଷ୍ଟାଇପେଣ୍ଡ ପଇସା ଯେମିତି ମିଳୁଛି, ଆଉ ଇଏ କରୁଛି ଯେଉଁ ମାନେ ରିଟାୟାରମେଣ୍ଟ ହେଲା ପରେ ଯେମିତି ସ୍କଲାରସିପ୍ ପାଉଛନ୍ତି, ଆମକୁ ଦେବ କି? ଦେବନି। ଆମର ବି କିଏ ଥିଲେ ଜୀବନସାଥୀ, ଆମେ ଆଗକୁ କିଛି ଜୀବନ ମାନେ ଇଏ କାଢ଼ିବୁ, ଆଡପ୍ଟ କଲା ପରେ ବି ଆମ ବୁଢ଼ା କାଳ ବେଳକୁ ଆମର ପିଲା ଛୁଆ ଆମକୁ ସାହାଯ୍ୟ ହେଉ, ଆମ ବୁଢ଼ା ବେଳକୁ କିଏ ସାହାଯ୍ୟ ହେବ? ସିଏ ହିଁ